ହାଇଦ୍ରାବାଦ ମ୍ୟୁନିସିପାଲିଟି ନିର୍ବାଚନ ପରେ ଏବେ ତେଲେଙ୍ଗାନା କଂଗ୍ରେସରେ ସୃଷ୍ଟି ହୋଇଛି କନ୍ଦଳ। ଦଳର ଖରାପ ପ୍ରଦର୍ଶନକୁ ନେଇ ଦଳ ଛାଡ଼ିଛନ୍ତି ରାଜ୍ୟ କଂଗ୍ରେସର କୋଷାଧ୍ୟକ୍ଷ ଜି ନାରାୟଣ ରେଡ୍ଡି। ତାଙ୍କ ପୂର୍ବରୁ ଦଳ ଛାଡ଼ିଥିଲେ ଅଭିନେତ୍ରୀ ବିଜୟା ଶାନ୍ତି। ଦଳ ଛାଡ଼ିବା ପରେ ଦୁହେଁ ମିଶିଛନ୍ତି ଭାରତୀୟ ଜନତା ପାର୍ଟିରେ। ନିକଟରେ ଅନୁଷ୍ଠିତ ହୋଇଥିବା ଗ୍ରେଟର ହାଇଦ୍ରାବାଦ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନରେ କଂଗ୍ରେସ ମାତ୍ର 2 ୱାର୍ଡରେ ଜିତିବାରେ ସକ୍ଷମ ହୋଇଥିଲା। ମାତ୍ର ପୂର୍ବରୁ 4 ୱାର୍ଡରେ ଜିତିଥିବା ବିଜେପି ଏଥର ଜିତିଥିଲା 48 ୱାର୍ଡରେ। ବିଜେପି ପ୍ରତି ସମର୍ଥନ ବୃଦ୍ଧି ଏବେ ତେଲେଙ୍ଗାନା ରାଜନୀତିରେ ଅନ୍ୟ ଦଳଙ୍କ ପାଇଁ ସତର୍କ ଘଣ୍ଟି ହୋଇଥିବା ବେଳେ କଂଗ୍ରେସ ଏବେ ନିଜର ସ୍ଥିତି ନେଇ ସନ୍ଦେହରେ। ଦଳର ଖରାପ ପ୍ରଦର୍ଶନକୁ ନେଇ ସୋମବାର ତେଲେଙ୍ଗାନାର ବରିଷ୍ଠ କଂଗ୍ରେସ ନେତା ତଥା ଦଳର ରାଜ୍ୟ କୋଷାଧ୍ୟକ୍ଷ ଜି ନାରାୟଣ ରେଡ୍ଡି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପସ୍ଥିତିରେ ଯୋଗ ଦେଇଛନ୍ତି ବିଜେପିରେ। ଗୋଟିଏ ଦିନ ପୂର୍ବରୁ ତେଲେଙ୍ଗାନାର କଂଗ୍ରେସ ସଭାପତି ପୂର୍ବତନ ସାଂସଦ ତଥା ଚଳଚ୍ଚିତ୍ର ଅଭିନେତ୍ରୀ ବିଜୟା ଶାନ୍ତି ମଧ୍ୟ ଦଳରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିଲେ। ନିଜର ଇସ୍ତଫାପତ୍ର ଦଳର ସଭାପତି ସୋନିଆ ଗାନ୍ଧୀଙ୍କୁ ପଠାଇବା ସହିତ ଏଣିକି କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭଳି ପ୍ରଭାବଶାଳୀ ନେତାଙ୍କ ସହ କାମ କରିବାକୁ ଇଚ୍ଛୁକ ବୋଲି ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି। କଂଗ୍ରେସରେ ଶୃଙ୍ଖଳାର ଅଭାବ ଏବଂ ବିଜେପି ହିଁ ଦେଶର ଏକମାତ୍ର ବିକଳ୍ପ ବୋଲି ମଧ୍ୟ କହିଛନ୍ତି ଜି ନାରାୟଣ ରେଡ୍ଡି। ସେହିପରି ପୂର୍ବରୁ ବିଜେପିର ସାଂସଦ ଥାଇ ପରେ ଟିଆର୍ଏସ୍ ଏବଂ କଂଗ୍ରେସରେ ଯୋଗ ଦେଇଥିବା ବିଜୟା ଶାନ୍ତି ମଧ୍ୟ ପୁଣି ଫେରି ଆସିଛନ୍ତି ବିଜେପିକୁ। ତେବେ କେବଳ ବିଜୟା ଶାନ୍ତି କିମ୍ବା ନାରାୟଣ ରେଡ୍ଡି ନୁହନ୍ତି, ତେଲେଙ୍ଗାନାର ଆଉ ଜଣେ ବରିଷ୍ଠ କଂଗ୍ରେସ ନେତା କୋଣ୍ଡ ବିଶ୍ୱେଶ୍ୱର ରେଡ୍ଡି ମଧ୍ୟ ଦଳ ଛାଡ଼ି ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି ବୋଲି ଜଣାପଡ଼ିଛି। ବିଭିନ୍ନ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ଏବେ ସେହି ଦଳ ପାଇଁ ସୃଷ୍ଟି କରିଛି ଅଡ଼ୁଆ। ତେଜିବାରେ ଲାଗିଛି ଦଳ ଭିତରେ କନ୍ଦଳ। ବିହାର ବିଧାନସଭା ନିର୍ବାଚନ ସହିତ ଅନ୍ୟ କେତେକ ଉପନିର୍ବାଚନରେ କଂଗ୍ରେସର ଖରାପ ପ୍ରଦର୍ଶନକୁ ନେଇ ଦଳର ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ଚାଲିଛନ୍ତି ଅନେକ ତୁଙ୍ଗ ନେତା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।